नमस्कार अर्गस बिग ब्रेकिंग को स्वागत करुछि मु निवेदिता दर्शक बंधु राज्य रे दिनो को दिन कोरोना ओडात होउछि एक कथा इति पई को जाउछि जे आज जे संख्या आसीछि ये निहाती चिंताजनक जे राज्य रे वर्तमान कोटना कोठी को जाउछि जे लॉकडाउन बोध हुए फेल मारिबा को जाउछि अर्थात जे परिसंख्या ना आसुछि आज 24 घंटा रो रिपोर्ट कथा जदि कहबा जे आज रेकॉर्ड भांगीछि कोरोना आज सर्वाधिक राज्य रे 24 घंटा रे 12390 संक्रमित चिन्हट होइछंती सेहि परि जदि कहबा जे 30 जिल्ला रे 3 अंक उपरे संख्या रहिछ अर्थात 30 टी जिल्ला रे 3 अंक अतिक्रम करिछि कोरोना संक्रमित को संख्या सबुटु बड़ कथा आउछि सबुटु चिंताजनक कथा आउछि जे आज राज्य रे अर्थात 24 घंटा मध्य रे राज्य रे 22 जन को मृत्यु होई छि जहा होची वर्तमान समय रो सबुटु हाईएस्ट संख्या अर्थात सबुटु बड़ संख्या जे जेउपले भाबे संक्रमित को संख्या बढुछि समान भाबे मृत्यु संख्या मध्य बढुछि आज 22 जन को मृत्यु होइथवा बळे 12390 संक्रमित चिन्हट होइछंती आ सबुटु चिंताजनक कथा होची खोर्धा जिल्ला रे सर्वाधिक संक्रमित चिन्हट होइछंती जदि कहि रखबा को चाहिबि जे खोर्धा जिल्ला रे 2201 सुंदरगढ़ रु 882 या सहित कटक रे 719 जन संक्रमित होती वर्तमान राज्य रे कोटना कोठी स्थिति बिगड़ुची लॉकडाउन शटडाउन सत्ते वर्तमान दिन कु दिन संक्रमित संख्या बढ़ुची जेमती आम कहते जे विशेषज्ञ माने मत रखुचे के भावे राज्य रे स्थिति बिगड़ब जहाँ कहला मे 1 रु 15 तारीख हूँ पिक पॉइंट यही समय संक्रमित बढ़े सामान घटना देखा मिलूँ जहाँ आकलन करता कोटाकोटी सत हो राज्य दिन कु दिन स्थिति बिगड़ू आ सब बड़ कथा जे आम पूर्व लहर जो मात्रा में संक्रमित संख्या चिन्हट होता कोटनाकोटी द्वितीय लहर तांघातिक रही एक पूर्व विशेषज्ञ मैंने अवगत कराई सारी समस्त को सचेतन कराई सारी एवं जेतेबेले 24 घंटा मध्य 22 जन मृत्युर चित्र सामना को आसुची तेणु ये निहांत भाव में चिंताजनक भाविबार समय एबेठारु सचेतन होगा पड़ब जहाँ सबुबले डाक्टर माने विशेषज्ञ माने सरकार मध्य प्रस्तुत करने को कहते आउ तृतीय लहर कथा मध्य सामना को आसला जे तृतीय लहर में विशेषकर छोट छुआ प्रभाव पकाऊ तेणु एबेठारु आमको सतर्क होगा पड़ब एवं विशेषकर जहाँ कहला प्रथम लहरें वयोजेष्ठ मानक बेस संक्रमित करुला द्वितीय युवावस्था अर्थात युवपीढ़ी को संक्रमित करतीय लहर कथा जिते सामना को आसूँ जे तृतीय लहर में शिशु माने जो माने छोटो रही छोटो पिला माने रही संक्रमित करते रिपोर्ट आसूची 24 घंटार रिपोर्ट जहाँ सामना को आसूची जे हाईएस्ट संक्रमित आज चिन्हट होती जे गत 24 घंटा मध्य 12390 संक्रमित राज्य में चिन्हट होती आ 24 घंटा मध्य 22 जन मृत्यु होती जहाँ वर्तमान समय सबुठ बड़ रेकर्ड कहुपे 22 जन मुंड नहीं महामारी तेरे यार मध्य जहाँ विशेषज्ञ मत रखुचे जदि एबू आम सतर्क न होचे लॉकडाउन रो कटकणा को संपूर्ण भाव न मानुचे तेरे आहरी स्थिति अणायत हम जहाँ कहला जे मे 1 रु 15 तारीख पिक पॉइंट धीरे धीरे संक्रमित कमे किंतु जितेबले वर्तमान चित्र सामना को आसूची जे 14 तारीख रिपोर्ट जितेबले चिंता कोटनाकोटी बढ़ुची अर्थात जहाँ लगातार भाव 2 रु 3 दिन रिकॉर्ड जदि देखा जे 10,000 मध्य संक्रमित रोते किंतु वर्तमान स्थिति बिगड़ू 12,000 ऊर्ध पॉजिटिव आज सामना को आसी तेज ए बाबद आलोचना करने विभिन्न स्थानों आम प्रतिनिधि मैंने आम सहित जोड़े कलाहांडी आम प्रतिनिधि जशवंत दांगड़ा बाजी आम सहित जोड़ सहित जदि संबलपुर मय भई मध्य आम सहित आम प्रतिनिधि जोड़ प्रथम मयों पाक को जवाक चाहिए मय जदि कहबा जो भाई भाव विशेषज्ञ मैंने आकलन करुले मे 1 रु मे 15 तारीख पिक पॉइंट कोरोना संक्रमित अधिक मात्रा चिन्हट हे जेहेतु टेस्टिंग त्वरित कर तेरे आज स्थिति जहाँ कौचि ये निहाती भाव चिंताजनक मेले संबलपुर रे लोके सचेतन हेले कि ना ये चित्र जहाँ आसुची ये निहाती सांघातिक निश्चित पक्ष निवेदिता देखु आम देखीच गत किद जो भाव जो भाई अभी कोरोना ग्राफ जो बढ़ुच्च कहीं आम देखी प्रथम प्रथम समय जितेबले ये लॉकडाउन आरंभ होता से समय किदिन पूर्व कथ आम कहे पाखापाखि संबलपुर जिले में पाखापाखि 400 रु 500 पॉजिटिव संख्या रोला किंतु एवं देखु गत किद लगातार भाव 500 रु 600 आसला बर्तमान आज पाखापाखि जिले में सर्वाधिक पाखापाखि 600-700 जन कोरोना पॉजिटिव थी आज जहाँ तथ्य आसी तो निश्चित पक्ष देखा जितेबले विशेषज्ञ माने मत ये मत रखुले जे
ତେବେ ଯେମିତି ଆମ ପ୍ରତିନିଧି ମଳୟ କହୁଥିଲେ ଯେ ଯେଉଁ ସ୍ଥିତି ବର୍ତ୍ତମାନ ରାଜ୍ୟରେ ରହିଛି, ବର୍ତ୍ତମାନ ସମୟରେ ସମସ୍ତଙ୍କୁ ସଚେତନ ହେବାର ଦରକାର, ସଚେତନ ହେବାର ଆବଶ୍ୟକତା ରହିଛି ଯେ ଦ୍ୱିତୀୟ ଲହରରେ ଅଧିକାଂଶ ଲୋକଙ୍କ ମୃତ୍ୟୁର ଚିତ୍ର ସାମ୍ନାକୁ ଆସୁଛି। କିଭଳି ଭାବେ ମହାମାରୀ ବର୍ତ୍ତମାନ ଓଡ଼ିଶାରେ ତାଣ୍ଡବ ରଚୁଛି, ଆଉ ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ସର୍ବାଧିକ ମୃତ୍ୟୁ ସଂଖ୍ୟା ରାଜ୍ୟରେ ସାମ୍ନାକୁ ଆସୁଛି, ଏ ନିହାତି ଭାବରେ ଚିନ୍ତା କରିବାର ସମୟ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆଜି ରାଜ୍ୟରେ 12,000 ଉର୍ଦ୍ଧ୍ୱ ପଜିଟିଭ ଆସିଛନ୍ତି, ଅର୍ଥାତ 12,390 ପଜିଟିଭ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି। ଏହାରି ମଧ୍ୟରେ କ୍ୱାରେଣ୍ଟିନ୍ ସେଣ୍ଟରରୁ 6,938 ରହିଛନ୍ତି, ଆ ସହିତ ଲୋକାଲ କଣ୍ଟାକ୍ଟ ରହିଛନ୍ତି 4,000, କ୍ଷମା କରିବେ 5,452 ରହିଛନ୍ତି। ତେବେ ଯେତେବେଳେ ରାଜ୍ୟରେ ବର୍ତ୍ତମାନ ସ୍ଥିତି ବିଗୁଡ଼ୁଛି, ଏହାରି ମଧ୍ୟରେ ଖୁସି ଖବର ମଧ୍ୟ ଗତକାଲି ସାମ୍ନାକୁ ଆସିଥିଲା ଯେ ଯେଉଁ ସଂକ୍ରମିତମାନେ ଚିହ୍ନଟ ହୋଇଥିଲେ ତା ମଧ୍ୟରୁ ଅଧିକାଂଶ ସୁସ୍ଥ ହୋଇଛନ୍ତି। ତେବେ ସୁସ୍ଥ ହାର ମଧ୍ୟ କୋଟି ନା କୋଟି ବଢ଼ୁଛି, ଯଦିଓ ଏହା ଆଶ୍ୱସ୍ତି ଦେଉଥିଲା, କିନ୍ତୁ ଆଜିର 24 ଘଣ୍ଟାର ରିପୋର୍ଟ କୋଟି ନା କୋଟି ଚିନ୍ତା ବଢ଼ାଇଛି। ଚିନ୍ତା ଏଥିପାଇଁ ବଢ଼ାଇଛି ଯେ ଯଦି କହିବା ଯେ ବର୍ତ୍ତମାନ ସମୟରେ ଦ୍ୱିତୀୟ ଲହରେ ଯେତିକି ସଂକ୍ରମିତ ସାମ୍ନାକୁ ଆସିଥିଲେ, ଆଜି ହେଉଛି ସଂକ୍ରମିତ ମଧ୍ୟରେ ହାଏଷ୍ଟ କଥା କୁହାଯାଉଛି, ଏବଂ ମୃତ୍ୟୁ ସଂଖ୍ୟାରେ ମଧ୍ୟ ଆଜି ହାଏଷ୍ଟ ରହିଛି ଓଡ଼ିଶା। ତେବେ ଓଡ଼ିଶାର ସ୍ଥିତି ଅନ୍ୟ ରାଜ୍ୟ ଭଳି ହେବନି ତ, କାହିଁକିନା ଆମେ ଜାଣିଛନ୍ତି ଯେଭଳି ଭାବେ ଅନ୍ୟ ଷ୍ଟେଟ୍ମାନଙ୍କରେ ସ୍ଥିତି ବର୍ତ୍ତମାନ ଅଣାୟତ୍ତ। ମହାରାଷ୍ଟ୍ର କଥା କୁହନ୍ତୁ, କର୍ଣ୍ଣାଟକ କଥା କୁହନ୍ତୁ, କେରଳ କଥା କୁହନ୍ତୁ, ଗୁଜରାଟ କଥା କୁହନ୍ତୁ, ତାମିଲନାଡ଼ୁ କଥା କୁହନ୍ତୁ, ଏ ସବୁ ରାଜ୍ୟରେ ବର୍ତ୍ତମାନ ସ୍ଥିତି ସାଂଘାତିକ ରହିଛି। ଆଉ ସମାନ ଭାବେ ଓଡ଼ିଶାରେ ମଧ୍ୟ ସେହି ସମାନ ସ୍ଥିତି ଦେଖାଯାଉଛି ଯେ ଯେଉଁ କଥା ବିଶେଷଜ୍ଞମାନେ ଆକଳନ କରୁଥିଲେ ତାହା କେଉଁଠି ନା କେଉଁଠି ସ୍ପଷ୍ଟ ପ୍ରମାଣିତ ହେଉଛି। ଯେତେବେଳେ 24 ଘଣ୍ଟା ରିପୋର୍ଟ ସାମ୍ନାକୁ ଆସୁଛି, ଆଉ 24 ଘଣ୍ଟାରେ 12,390 ପଜିଟିଭ ସାମ୍ନାକୁ ଆସୁଛନ୍ତି, ଆଉ ତାରି ମଧ୍ୟରେ ସମାନ ଭାବେ 22 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ। 24 ଘଣ୍ଟା ମଧ୍ୟରେ ରାଜ୍ୟରେ 22 ଜଣଙ୍କର ଜୀବନ ଯାଇଛି ମହାମାରୀ କରୋନା ଯୋଗୁଁ। ତେବେ ଗୋଟେ ପଟେ ଟେଷ୍ଟିଂ ସଂଖ୍ୟା ମଧ୍ୟ ଯାହା କମୁଥିବାର ମଧ୍ୟ ପୂର୍ବରୁ ଅଭିଯୋଗ ଆସୁଥିଲା, ଏବଂ ପ୍ରକୃତରେ ଟେଷ୍ଟିଂ ସଂଖ୍ୟା ଯଦିଓ କମିବ ତେବେ ସଂକ୍ରମିତ ମଧ୍ୟ କମିପାରନ୍ତି। ତେବେ ଯଶୱନ୍ତଙ୍କ ପାଖକୁ ଯିବାକୁ ଚାହିଁବି, କଳାହାଣ୍ଡି ପ୍ରତିନିଧି ଯଶୱନ୍ତ ଧାଙ୍ଗଡ଼ା ମାଝି ଆମ ସହିତ ଯୋଡ଼ିଛନ୍ତି। ଯଶୱନ୍ତ, ବର୍ତ୍ତମାନ ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି ଯେ ଆଜି ସର୍ବାଧିକ ସଂକ୍ରମିତ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି, ଆଉ ସବୁଠୁ ଚିନ୍ତାଜନକ କଥା ହେଉଛି 22 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ, କଳାହାଣ୍ଡିର ଲୋକେ ସଚେତନ ହେଲେଣି କି ନାହିଁ ଯଶୱନ୍ତ? ନିବେଦିତା, ଦେଖନ୍ତୁ, ଯେତେବେଳେ ସରକାର ଯେଉଁ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି, ତ ଏଥିମଧ୍ୟରେ କଳାହାଣ୍ଡି ଜିଲ୍ଲା ମଧ୍ୟ ଯେଉଁ ଲୋକଙ୍କ କଥା ଯଦି କହିବା, କଳାହାଣ୍ଡିବାସୀଙ୍କ କଥା ଯଦି କହିବା, ଯେଉଁ ଭାବରେ ଲୋକମାନେ ଯେଉଁ ଗାଇଡ଼ଲାଇନ୍କୁ ମାନିବା କଥା ସେଭଳି ଭାବରେ ସରକାର ଯେଉଁ ଗାଇଡ଼ଲାଇନ୍ କହୁଛନ୍ତି ତାକୁ ଲୋକମାନେ ଠିକ୍ ଭାବରେ ମାନୁନାହାନ୍ତି, ଯାହାରି ଫଳରେ କି ଆଜି କଳାହାଣ୍ଡି ଜିଲ୍ଲାର କଥା ଯଦି କହିବା କିମ୍ବା ରାଜ୍ୟର କଥା ଯଦି କହିବା, ଯେଉଁ କରୋନା ପଜିଟିଭ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ଏବଂ ସରକାର ସମସ୍ତଙ୍କୁ ଗୋଟେ ପ୍ରକାର କହିଛନ୍ତି ଯେ ଅତି ଜରୁରୀ କାମ ଥିଲେ ଆପଣମାନେ ବାହାରକୁ ଆସନ୍ତୁ ବୋଲିକି କୁହାଯାଇଛି, କିନ୍ତୁ ଲୋକମାନେ ଅମାନିଆମାନେ ଯେଉଁମାନେ ଅଛନ୍ତି ସେମାନେ ବିନା କାରଣରେ ବି ସେମାନେ ବାହାରକୁ ବାହାରୁଛନ୍ତି। ଆମେ ଅଛୁ ବର୍ତ୍ତମାନ ଭବାନୀପାଟଣାର ଘୋଡ଼ାଘାଟ ଛକ ପାଖରେ, ଆପଣ ଦେଖିପାରୁଥିବେ ଆମ ପଛପଟେ କିଭଳି ଭାବରେ ଯେଉଁ ଅମାନିଆମାନେ ଅଛନ୍ତି ସେମାନଙ୍କୁ ଭବାନୀପାଟଣା ପୋଲିସ ତରଫରୁ, କଳାହାଣ୍ଡି ପୋଲିସ ତରଫରୁ କିଭଳି ଭାବରେ ଚେକିଂ କରାଯାଉଛି, ଏବଂ ଯେଉଁ ଅମାନିଆମାନେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଫାଇନ୍ ମଧ୍ୟ କଟାଯାଉଛି, ସେମାନଙ୍କ ଠାରୁ ଫାଇନ୍ ଆଦାୟ କରାଯାଉଛି। ପାଖାପାଖି ଯଦି ଆମେ କହିବା 100,000+ ଟଙ୍କା ମଧ୍ୟ ଯେଉଁ ଅମାନିଆମାନଙ୍କଠୁ ଫାଇନ୍ ଆଦାୟ ବର୍ତ୍ତମାନ କରାସାରିଛି। ଏବଂ ଜିଲ୍ଲାର ଯେଉଁ କରୋନା ଗ୍ରାଫର କଥା ଯଦି କହିବା, କଳାହାଣ୍ଡି ଜିଲ୍ଲାରେ ମଧ୍ୟ କରୋନା ଗ୍ରାଫ ତାର ଧୀରେ ଧୀରେ ବଢ଼ିବାରେ ଲାଗିଛି, ଏବଂ ଯେଉଁ 1 ତାରିଖରୁ ଯଦି ଆମେ ଆଜି ପର୍ଯ୍ୟନ୍ତ 14 ତାରିଖ ପର୍ଯ୍ୟନ୍ତ ଯଦି କଥା କହିବା, କଳାହାଣ୍ଡି ଜିଲ୍ଲାରେ ପାଖାପାଖି 4,750 ଜଣ ପଜିଟିଭ କେସ୍ ଚିହ୍ନଟ ହୋଇଛନ୍ତି, ଏବଂ ଗତକାଲିର କଥା ଯଦି କହିବା, ଗତକାଲି କଳାହାଣ୍ଡି ଜିଲ୍ଲା ପ୍ରଶାସନ ଯାହା ଆମକୁ ସୂଚନା ଦେଇଛି ପାରେ, ଯେତେବେଳେ ରାଜ୍ୟରେ କରୋନା ସ୍ଥିତି ଅଣାୟତ୍ତ ହେଉଛି ସେଥିରେ ବି ଲୋକେ ବର୍ତ୍ତମାନ ପର୍ଯ୍ୟନ୍ତ ସଚେତନ ହେଉନାହାନ୍ତି, ଯେଉଁ ଅମାନିଆ ରହିଛନ୍ତି ସେମାନେ ବେଧଡ଼କ ଭାବେ ଆସୁଛନ୍ତି, ମାର୍କେଟରେ ଗହଳି ଜମାଉଛନ୍ତି, ଯେଉଁଥିପାଇଁ ପୋଲିସ ତଣ୍ଡ ଗଣୁଛି, ଯାହା ଆମ ପ୍ରତିନିଧି ଯଶୱନ୍ତ ଆମକୁ ସୂଚନା ଦେଉଥିଲେ। ଯଶୱନ୍ତ, ଅଟକେଇବେ ଚାହିଁବି, ଖୋର୍ଦ୍ଧାରୁ ଆମ ପ୍ରତିନିଧି ବିକ୍ରମ ସାହୁ ଆମ ସହିତ ଯୋଡ଼େଇଛନ୍ତି। ବିକ୍ରମ, ଯେମିତି ଆମେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ରାଜ୍ୟରେ ସ୍ଥିତି ଅଣାୟତ୍ତ ହେଉଛି, ଆଉ ସବୁଠୁ ଚିନ୍ତାଜନକ ସ୍ଥିତି ହେଉଛି ଯେ ଲଗାତାର ଭାବେ ଖୋର୍ଦ୍ଧାରୁ ସର୍ବାଧିକ ପଜିଟିଭ ସାମ୍ନାକୁ ଆସୁଛନ୍ତି, ଆଉ ବିଶେଷ କରି ଆଜିର ଯେଉଁ ଚିତ୍ର ସାମ୍ନାକୁ ଆସୁଛି 2201 ପଜିଟିଭ କେବଳ ଖୋର୍ଦ୍ଧାରୁ। ନିଶ୍ଚିତ ଭାବରେ ଆମେ କହିରଖିବା, କରୋନାର ଦ୍ୱିତୀୟ ଲହରର ଯେଉଁଭଳି ଭାବରେ ସଂକ୍ରମଣ ବ୍ୟାପି ଚାଲିଛି ଏକ ଚିନ୍ତାଜନକ ସ୍ଥିତି। ଆଜି ଖୋର୍ଦ୍ଧାରୁ 2201 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ମାନେ ଲଗାତାର ଭାବରେ ଆପଣ ଯଦି 7-8 ଦିନ ପୂର୍ବ କଥା ଦେଖିବେ, ଲଗାତାର ଭାବରେ 4 ଅଙ୍କ ଛୁଇଁଛି, 4 ଅଙ୍କରୁ ଚିହ୍ନଟ ହୋଇଛନ୍ତି ସଂକ୍ରମିତ ସଂଖ୍ୟା। ଆଜି ଯେଉଁ 24 ଘଣ୍ଟା ଭିତରେ ଯେଉଁ 2 ଲହରରେ 22 ଜଣଙ୍କର ମୃତ୍ୟୁ ଘଟିଛି, ଏହା ଏକ ଚିନ୍ତାଜନକ ଘଟଣା।
କାହିଁକି ନା ଦେଖନ୍ତୁ ଏଇ ଯୋଉ କରୋନା ର ଦ୍ୱିତୀୟ ଲହରରେ ଯଦି ସଚେତନ ଲୋକମାନଙ୍କୁ ପ୍ରଶାସନ ତରଫରୁ ସରକାରଙ୍କ ତରଫରୁ ଯୋଉଭଳି ଭାବରେ ସଚେତନ କରାଯାଉଛି, ଲୋକମାନେ ପ୍ରକୃତରେ ସଚେତନ ରହୁନାହାନ୍ତି। କାହିଁକି ନା ଯୋଉ ସମସ୍ତଙ୍କୁ କୁହାଯାଉଛି ଘରେ ରୁହନ୍ତୁ ସୁରକ୍ଷିତ ରୁହନ୍ତୁ, କିନ୍ତୁ ଦେଖନ୍ତୁ ଲୋକମାନେ ମାନେ ଗାଡି ଧରିକି ବଜାରରେ ବୁଲୁଛନ୍ତି, ପୋଲିସ ପକ୍ଷରୁ ଚେକିଂ ବ୍ଲକିଂ କରାଯାଉଛି, ତାଙ୍କୁ ଫାଇନ କରାଯାଉଛି, କିନ୍ତୁ ଲୋକମାନେ ଆମେ ଏଠି ନିହାତି ଭାବରେ କହି ରଖିବା ଲୋକମାନେ ସମ୍ପୂର୍ଣ୍ଣ ଭାବରେ ସଚେତନ ନାହାନ୍ତି। ସଚେତନ କରିବାର ଆବଶ୍ୟକତା ଅଛି, ଏବଂ ଅପରପକ୍ଷରେ ଆମେ କହି ରଖିବା ଟେଷ୍ଟିଂ କଣ୍ଟାକ୍ଟକୁ ତାକୁ ବ୍ୟାପକ ଭାବରେ ବଢାଇବା, ଗାଁ ଗହଳିରେ ୱାର୍ଡ ୱାର୍ଡ ବୁଲିକି ମାନେ ଟେଷ୍ଟିଂ କଣ୍ଟାକ୍ଟକୁ ଚିହ୍ନଟ କରିବାର ଆବଶ୍ୟକତା ଅଛି ଆଜ୍ଞା। ନିହାତି ଭାବରେ ବିକ୍ରମ, ଯେ ବର୍ତ୍ତମାନ ସମୟରେ ପ୍ରଶାସନକୁ ଆହୁରି ସଜାଗ ହେବା ଦରକାର, ସ୍ଥିତି ଅଣାୟତ ହେଉଛି ଯେହେତୁ ରାଜ୍ୟରେ। ବଳେଙ୍କ ପାଖକୁ ଯିବାକୁ ଚାହିଁବି ଲଗାତାର ଭାବେ, ସମ୍ବଲପୁର ପ୍ରତିନିଧି ବଳେ ଭୋଇ ଆମ ସହିତ ଯୋଡ଼ି ରହିଛନ୍ତି। ବଳେୟ, ଯଦି କହିବା ଯେ ଆପଣ ଯେମିତି କହୁଥିଲେ ଯେ ସମ୍ବଲପୁରରୁ 677 ପଜିଟିଭ ସାମ୍ନାକୁ ଆସୁଛନ୍ତି, ଯଦିଓ ଖୋର୍ଦ୍ଧା ତୁଳନାରେ ସମ୍ବଲପୁର କମ୍ ରହିଛି, କିନ୍ତୁ ଏହାକୁ ଏଡ଼ାଯାଇ ନପାରେ ଯେ ଏଠାରେ ମଧ୍ୟ ସ୍ଥିତି ବିଗୁଡ଼ୁଛି। ନିଶ୍ଚିତ ପକ୍ଷେ ନିବେଦିତା, ଦେଖନ୍ତୁ ଯେତିକି ଆଜି ମଧ୍ୟ ସମ୍ବଲପୁରରେ ଚଳିତ ଥର ସର୍ବାଧିକ ଯେତେବେଳେ ରେକର୍ଡ ବା ସଂଖ୍ୟାରେ ପଜିଟିଭ ସଂଖ୍ୟା ଅଛି, ତ ଇଏ କଥା ଯେତେବେଳେ ସାମ୍ନାକୁ ଅଛି, ତ ନିଶ୍ଚିତ ପକ୍ଷେ ଗୋଟେ ଚିନ୍ତାହୀନ ବିଷୟ, କାହିଁକି ନା ଲୋକେ ବର୍ତ୍ତମାନ ସମୟରେ ଅଧିକ ସଚେତନ ହେବା କଥା। ମୁଁ ଆପଣଙ୍କୁ ଚିତ୍ର ଦେଖିବି ସମ୍ବଲପୁର ସହର, ଯେହେତୁ ଆଜି ଲକଡାଉନ୍ ରହିଛି, ଆଉ ଲକଡାଉନ୍ ସମୟରେ କିଭଳି ସମ୍ବଲପୁର ଦୃଶ୍ୟ ରହିଛି ଦେଖୁଥିବେ। ଯେତେବେଳେ ସକାଳ 6ରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ କେବଳ ଲକଡାଉନ୍ କଟକଣା କିଛି ମାତ୍ରାରେ କୋହଳ ରହିଛି, ଆପଣ ଦେଖୁଥିବେ ଯେଉଁ ଚିତ୍ର ଅଛି, ଲୋକେ ଅନ୍ୟ ଦିନ ଭଳି ଆଜି ମଧ୍ୟ ଦେଖୁଥିବେ କିଭଳି ଲୋକ ସଚେତନ ଅଛନ୍ତି, ଚିତ୍ର ବୟାନ କରିଛି, ଲୋକଙ୍କ ଯିବା ଆସିବା ଲାଗି ରହିଛି। କାହିଁକିନା ଆମେ ଯେଉଁ ଦେଖିଥିଲୁ ଯେତେବେଳେ ଲକଡାଉନ୍ ଆରମ୍ଭ କରାଗଲା, ସେହି ସମୟରେ ପୂର୍ବରୁ ମଧ୍ୟ ସରକାର ଘୋଷଣା କଲେ କିଛି ଘଣ୍ଟା କେବଳ କଟକଣାକୁ କୋହଳ କରାଯିବ, ଏହି ସମୟରେ ଲୋକେ ଅତ୍ୟାବଶ୍ୟକ ସାମଗ୍ରୀ କିଣାଯିବା ପାଇଁ ଗୋଟେ ପ୍ରକାର ଲୋକ ଯିବାଆସିବା କରିପାରିବେ, କିନ୍ତୁ ଏହାର ଫାଇଦା ନେଇକି ଅନେକ ଲୋକ ବର୍ତ୍ତମାନ ସମୟରେ ବାହାରେ ବୁଲୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟେ ଦେଖନ୍ତୁ ଆପଣ, କିଛି ଲୋକଙ୍କୁ ପୋଲିସ ବର୍ତ୍ତମାନ ସମୟରେ ଫାଇନ୍ କାଟୁଛି, ଯେଉଁମାନେ ଅମାନିଆ ଥିଲେ ସେଭଳି ଲୋକଙ୍କୁ ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ଫାଇନ୍ କାଟୁଛି। ତ ନିଶ୍ଚିତ ପକ୍ଷେ କହିପାରିବା ଯେଉଁ ସରକାରଙ୍କ ଯେଉଁ କଟକଣା କିଛି ଘଣ୍ଟା କୋହଳ କଲେ, ଇଏ କଟକଣା କୋହଳ କଟକଣାକୁ ଲୋକେ ଗୋଟେ ପ୍ରକାର ଅମାନିଆଙ୍କ ପାଇଁ ଗୋଟେ ମୌକା ମିଳୁଛି। ଏହି ସମୟରେ ଅମାନିଆମାନେ ମଧ୍ୟ ପାଖାପାଖି ଖୋଲମ ଖୋଲା ବୁଲୁଥିବା ମଧ୍ୟ ଯାହା ଦେଖିବାକୁ ମିଳୁଛି। ଆପଣ ଦେଖନ୍ତୁ ଯେଉଁ ଦେଖୁଥିବେ ଛକର ଦୃଶ୍ୟ, ଏ ଛକରେ କିଭଳି ଲୋକଙ୍କ ଯିବା ଆସିବା ଲାଗୁଛି, କାହିଁକିନା ଗୋଟିଏ ପଟେ ସମ୍ବଲପୁରରେ ମଧ୍ୟ ବର୍ତ୍ତମାନ ସମୟରେ ଅଧିକ ସଂଖ୍ୟାରେ କରୋନା ସଂକ୍ରମଣ ବୃଦ୍ଧି ହେଉଛି, ଅନ୍ୟପଟେ ଲୋକଙ୍କ ସଚେତନ କଥା କୁହାଯାଇଛି। ନିଶ୍ଚିତ ପକ୍ଷେ ସଚେତନ କେତେ ଥିବେ ଇଏ ଚିତ୍ର ହିଁ ବର୍ତ୍ତମାନ ସମୟରେ ବୟାନ କରୁଛି, ଲୋକେ କିଭଳି ଅନ୍ୟ ଦିନ ବୋଲି ବୁଲାବୁଲି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସଚେତନ ନାହାନ୍ତି। ସରକାରଙ୍କର ଏହି କୋହଳ କଟକଣା କୋଠି ନା କୋଠି ସରକାରଙ୍କ ଉପରେ ଭାରି ପଡୁଛି। ବର୍ତ୍ତମାନ ରାଜ୍ୟରେ ସ୍ଥିତି ସାଂଘାତିକ ହେଉଛି, ଏବେ ବି ସମୟ ରହିଛି ଯେ ବର୍ତ୍ତମାନ ସମସ୍ତଙ୍କୁ ସଜାଗ ହେବାକୁ ପଡ଼ିବ, ଘରେ ରହିବାକୁ ପଡ଼ିବ, କାହିଁକି ନା ଯାହା ବିଶେଷଜ୍ଞଙ୍କ ମତ ଯେ ଲକଡାଉନ ସଟ୍ଡାଉନ୍ ସେତେବେଳେ କାମ କରିବ ଯେତେବେଳେ ଲୋକେ ସଚେତନ ହେବେ, ଯେ କେବଳ ସରକାର ପ୍ରସ୍ତୁତ ହେଲେ ହେବନି, ଯେ ଲୋକଙ୍କର ମଧ୍ୟ ସାହାଯ୍ୟ ସହଯୋଗ ଦରକାର, ସମସ୍ତେ ଘରେ ରହିବା ଦରକାର। ଆଉ ଯେତେବେଳେ 19 ତାରିଖରେ ଲକଡାଉନ ଅବଧି ଶେଷ ହେଉଛି, ଯେ ପରବର୍ତ୍ତୀ ସମୟରେ କ'ଣ ସରକାର ନିଷ୍ପତ୍ତି ନେଉଛନ୍ତି, ଯେ ସମ୍ପୂର୍ଣ୍ଣ ଲକଡାଉନ କରାଯାଉଛି ନା ପୁଣି ଥରେ ଲକଡାଉନକୁ କିଛି ମାତ୍ରାରେ କୋହଳ କରାଯାଉଛି, ତା ଉପରେ ମଧ୍ୟ ନଜର ରହିବା। ବହୁତ ବହୁତ ଧନ୍ୟବାଦ ଜଣାଇବି ସମ୍ବଲପୁରରୁ ଆମ ପ୍ରତିନିଧି ମଳେ ଭୋଇ ଯୋଡ଼ି ହେଇଥିଲେ, ଖୋର୍ଦ୍ଧାରୁ ଆମ ପ୍ରତିନିଧି ବିକ୍ରମ ସାହୁ ଯୋଡ଼ି ହେଇଥିଲେ, ଏହା ସହିତ କଳାହାଣ୍ଡିରୁ ଆମ ପ୍ରତିନିଧି ଯଶୱନ୍ତ ଧାଗଡ଼ା ମାଝୀ ଯୋଡ଼ି ହେଇଥିଲେ। ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ସମୟ ସରିଛି, ବିଗ୍ ବ୍ରେକିଂ କୁ ଏଡ଼ି ସାରୁଛୁ, ନମସ୍କାର।